ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା କ୍ରେଜ୍ ଚ୍ୟାନେଲ୍ ଆପଣଙ୍କୁ ପୁଣି ସ୍ୱାଗତ। ଆଜିର ଭିଡ଼ିଓ ରହିଛି, ଭାଗ୍ୟଶାଳୀ ମହିଳା କେଉଁ ମାସରେ ଜନ୍ମ ହୋଇଥାନ୍ତି। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମ ଭିଡ଼ିଓ ଦେଖିବା ପାଇଁ। ଆଜିର ଭିଡ଼ିଓ ରହିଛି, ଯେଉଁ ଝିଅମାନଙ୍କ ଜନ୍ମ ଯେକୌଣସି ମାସର 1, 10, 19 ଓ 28 ତାରିଖରେ ଜନ୍ମଗ୍ରହଣ କରିଥାନ୍ତି, ଏହି ଦିନ ଗୁଡ଼ିକ ହେଲା ସୂର୍ଯ୍ୟଙ୍କ ଦିନ। ଏହି ଦିନ ଜନ୍ମ ନେଇଥିବା ଝିଅମାନେ ଆଦର୍ଶବାଦୀ ଆଉ ପ୍ରଖର ଅଟନ୍ତି ଆଉ ଏମାନେ ବହୁତ ରୋମାଣ୍ଟିକ୍ ମଧ୍ୟ ହୋଇଥାନ୍ତି। ଏମାନେ ଯାହାକୁ ଲଭ୍ କରନ୍ତି, ପୁରା ମନ ଦେଇକି ଲଭ୍ କରନ୍ତି ଆଉ ସେମାନେ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ସମସ୍ତ କଥା ମାନିଥାନ୍ତି। ପଏଣ୍ଟ ନମ୍ବର 2, ଯେଉଁ ଝିଅମାନଙ୍କ ଜନ୍ମ ଯେକୌଣସି ମାସର 2, 11, 20 ଓ 29 ତାରିଖରେ ଜନ୍ମଗ୍ରହଣ କରିଥାନ୍ତି, ଏହି ଦିନ ଗୁଡ଼ିକ ହେଲା ଚନ୍ଦ୍ରଙ୍କ ଦିନ। ଏହି ଦିନ ଜନ୍ମିଥିବା ଝିଅମାନେ ବହୁତ ଶାନ୍ତ ଓ ସ୍ୱଭାବ ଅଟନ୍ତି। ଏମାନେ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ କିଛି ଆଶା କରିନଥାନ୍ତି। ଏମାନଙ୍କୁ ଏମିତି ଲୋକ ପସନ୍ଦ କରନ୍ତି, ଯେଉଁ ଲୋକମାନେ ତାଙ୍କର ମନ ବଳକୁ ଉଚ୍ଚା କରିଦିଅନ୍ତି। ତାପରେ ରହିଛି ପଏଣ୍ଟ ନମ୍ବର 3, ଯେଉଁ ଝିଅମାନଙ୍କର ଜନ୍ମ ଯେକୌଣସି ମାସର 3, 12, 21 ଆଉ 23 ତାରିଖରେ ଜନ୍ମଗ୍ରହଣ କରିଥାନ୍ତି, ଏହି ଦିନ ଗୁଡ଼ିକ ହେଲା ଗୁରୁଙ୍କ ଦିନ। ଏହି ଦିନ ଜନ୍ମ ନେଇଥିବା ଝିଅମାନେ ସମସ୍ତ ଲୋକଙ୍କ କଥା ବୁଝିଥାନ୍ତି ଆଉ ପରିବାରରେ ମଧ୍ୟ ତାଙ୍କର ଭଲ ପ୍ରଭାବ ଥାଏ ଆଉ ବଡ଼ ଲୋକଙ୍କୁ କେମିତି କଥାବାର୍ତ୍ତା କଲେ ସେମାନେ ମାନିଥାନ୍ତି, ତାକୁ ଭଲ ଭାବରେ ଜଣାଥାଏ। ଏମାନେ ସ୍ୱାଭିମାନୀ ଆଉ ସଂସ୍କାରୀ ମଧ୍ୟ ଅଟନ୍ତି। ପଏଣ୍ଟ ନମ୍ବର 4, ଯେଉଁ ଝିଅମାନଙ୍କର ଜନ୍ମ ମାସର ଯେକୌଣସି ତାରିଖ 4, 13, 22 ଆଉ 31ରେ ଜନ୍ମଗ୍ରହଣ କରିଥାନ୍ତି, ଏହା ହେଲା ରାହୁଙ୍କ ଦିନ। ଏହି ଦିନ ଝିଅମାନେ ସହଯୋଗୀ, ଭଲ ସାଙ୍ଗ ସହିତ ମିଶନ୍ତି। ଏହି ଝିଅମାନେ ପରିବାରର ତାଙ୍କର ଇଚ୍ଛା ଅନୁସାରେ ଚାଲିଥାନ୍ତି। ତାଙ୍କର ପର୍ସନାଲ ଲାଇଫରେ କେବେ ବି କେହି ଇଣ୍ଟରଫିଆର ନ କରନ୍ତୁ, ତାହେଲେ ସେମାନଙ୍କୁ ସେ ପସନ୍ଦ କରନ୍ତି ନାହିଁ। ତାପରେ ଅଛି ପଏଣ୍ଟ ନମ୍ବର 5, ଯେଉଁ ଝିଅମାନଙ୍କ ଜନ୍ମ ଯେକୌଣସି ମାସର 5, 14 ଆଉ 23 ତାରିଖରେ ହୋଇଥାଏ, ଏହି ଦିନ ଜନ୍ମିଥିବା ଝିଅମାନେ ବ୍ୟବହାରରେ କୁଶଳ ଆଉ ସ୍ୱାଭିମାନ କାର୍ଯ୍ୟରେ ଅଧିକ ଧ୍ୟାନ ଦିଅନ୍ତି। ଏମାନେ ତାଙ୍କ ସାଥୀଙ୍କ ପାଇଁ ବହୁତ ଟଙ୍କା ମଧ୍ୟ ଖର୍ଚ୍ଚ କରିଥାନ୍ତି। ପଏଣ୍ଟ ନମ୍ବର 6, ଯେଉଁ ଝିଅମାନଙ୍କର ଜନ୍ମ ମାସର ଯେକୌଣସି ତାରିଖ 6, 15 ଆଉ 24 ତାରିଖରେ ଜନ୍ମ ହୋଇଥାନ୍ତି, ଏହି ଦିନ ଗୁଡ଼ିକ ହେଲା ଶୁକ୍ରଙ୍କ ଦିନ। ଏହି ଦିନ ଜନ୍ମିଥିବା ଝିଅମାନେ ସ୍ୱଭାବ ଭାବୁକ ହୋଇଥାନ୍ତି। ଏମାନଙ୍କ ମନ ହିସାବରେ ଭରିଥାଏ। ଏମାନଙ୍କୁ ଏମିତି ଲୋକ ପସନ୍ଦ କରନ୍ତି, ଯେଉଁମାନେ ତାଙ୍କର ଗର୍ବ କରିଥାନ୍ତି ଓ ସ୍ୱଭାବରେ ମଧ୍ୟ ବହୁତ ଇମାନଦାର ମଧ୍ୟ ହୋଇଥାନ୍ତି। ତାପରେ ହେଉଛି ପଏଣ୍ଟ ନମ୍ବର 7, ଯେଉଁ ଝିଅମାନଙ୍କ ଜନ୍ମ ଯେକୌଣସି ମାସର 7, 16 ଆଉ 25 ତାରିଖରେ ଜନ୍ମ ନେଇଥାନ୍ତି, ଏହି ଦିନ ହେଲା କେତୁଙ୍କ ଦିନ। ଏହି ଦିନ ଜନ୍ମ ନେଇଥିବା ଝିଅମାନେ ସମ୍ବେଦନଶୀଳ, ଭାବୁକ ଆଉ ଅନ୍ୟ ଲୋକଙ୍କ ଦୁଃଖ ମଧ୍ୟ ବୁଝିଥାନ୍ତି। ଏମାନେ ଚାହାନ୍ତି ଯେ ତାଙ୍କର ସାଥୀ ତାଙ୍କର ସବୁବେଳେ ଭଲ ପାଆନ୍ତୁ ଆଉ କିଛି ତା ପାଇଁ ସରପ୍ରାଇଜ୍ ପ୍ଲାନ୍ କରୁଥାନ୍ତୁ। ତାପରେ ହେଉଛି ପଏଣ୍ଟ ନମ୍ବର 8, ଯେଉଁ ଝିଅମାନଙ୍କର ଜନ୍ମ ଯେକୌଣସି ମାସର 8, 17 ଆଉ 26 ତାରିଖରେ ହୋଇଥାଏ, ସେହି ଅଙ୍କ ହେଲା ଶନିଙ୍କ ଦିନ। ଏହି ଦିନ ଝିଅମାନେ ନ୍ୟାୟ ପ୍ରିୟ ଆଉ ଶାନ୍ତି ପ୍ରିୟ ମଧ୍ୟ ହୋଇଥାନ୍ତି। ଏମାନଙ୍କୁ ସଂସ୍କାରୀ, ପରମ୍ପରା ଓ ସାଥୀ ପସନ୍ଦ କରିଥାନ୍ତି। ଏମାନଙ୍କ ସ୍ୱଭାବ ବହୁତ ଶାନ୍ତ, ଅନ୍ୟମାନଙ୍କ କଥା ଭାବିଥାନ୍ତି। ଏମାନଙ୍କ ସାମ୍ନାରେ କେହି ଦେଖାହେଲେ ତାଙ୍କୁ ପସନ୍ଦ କରନ୍ତି ନାହିଁ। ଏମାନେ ତାଙ୍କର ଜୀବନରେ କେତେବେଳେ ହିଁ ଆଗକୁ ବଢ଼ିଥାନ୍ତି। ପଏଣ୍ଟ ନମ୍ବର 9, ଯେଉଁ ଝିଅମାନଙ୍କ ଜନ୍ମ ଯେକୌଣସି ମାସର 9, 18 ଆଉ 27 ତାରିଖରେ ହୋଇଥାଏ, ସେହି ଦିନ ହେଲା ମଙ୍ଗଳଙ୍କର ଦିନ। ଏହି ଦିନ ଜନ୍ମ ହୋଇଥିବା ଝିଅ ଭରସାଯୋଗ୍ୟ, ବିଶ୍ୱାସୀ ଓ ଡରକୁ ସାମ୍ନା କରିଥାନ୍ତି ଆଉ ସେ ତାଙ୍କ ସମ୍ମାନ ପ୍ରତି ସମ୍ବନ୍ଧିତଶୀଳ ଅଟନ୍ତି ଆଉ ଏମାନଙ୍କୁ ତାଙ୍କ ପରିବାରରେ ବହୁତ ଭଲ ଲାଗେ। ତ ଆଜିକାର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ହରିଓମ୍ ଫ୍ରେଣ୍ଡସ୍।